ପ୍ରେମ ବିବାହ ପରେ ଯୌତୁକ ପାଇଁ ହତ୍ୟା, ଆଉ ମାଆକୁ ତାର ବାପା ମାରିଦେଲେ ବୋଲି ଦରଟି କଣ୍ଠରେ ବଖାଣୁଛି 4 ବର୍ଷର ଝିଅ। ଏଭଳି ଅଭାବନୀୟ ହତ୍ୟାକାଣ୍ଡ ଘଟିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଥାନା କଂସରା ଗାଁରେ। କଂସରାର ଉଗ୍ରସେନ ନାୟକ 2014ରେ ବେଙ୍ଗାଳୁରୁର ଭି ଦିବ୍ୟା ରାଓଙ୍କୁ ପ୍ରେମ ବିବାହ କରିଥିଲେ। ଏହି ବିବାହରେ ଦୁଇ ପରିବାରର ସମ୍ମତି ନଥିଲେ ମଧ୍ୟ ଦିବ୍ୟାଙ୍କ ପରିବାର ପକ୍ଷରୁ ଉଗ୍ରସେନଙ୍କୁ ଯୌତୁକ ପ୍ରଦାନ କରାଯାଇଥିଲା। କିନ୍ତୁ ଉଗ୍ରସେନଙ୍କ ପରିବାର ଅଧିକ ଯୌତୁକ ଦାବି କରି ଆସୁଥିଲେ। ଏନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅନେକ ସମୟରେ ଝଗଡ଼ା ଲାଗି ରହୁଥିଲା। ଗତ 24 ତାରିଖରେ ଉଗ୍ରସେନ ନିଜ ସ୍ତ୍ରୀ ଏବଂ ଝିଅ ସହ ଗାଁକୁ ଆସିଥିବା ବେଳେ ପୁଣି ଝଗଡ଼ା ହୋଇଥିଲା। ଗତକାଲି ରାତିରେ ଦିବ୍ୟାଙ୍କୁ ତାଙ୍କ ସ୍ୱାମୀ, ଶ୍ୱଶୁର, ଶାଶୁ ଓ ନଣନ୍ଦ ମିଶି ମାରିଦେଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ହିନ୍ଦୋଳ ପୋଲିସ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଅଭିଯୋଗ ଆଧାରରେ ଉଗ୍ରସେନଙ୍କ ପରିବାରକୁ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ। ପାପା, ମା, ଅପା, ମା, ବାପା, ତୁଟେ, ମମିକୁ ମରାଇ ଦେଲେ। କେମିତି ମାରିଲେ ମାମା? କେମିତି? ହାତରେ। ସେଠୁ ତାପରେ? ତାପରେ ମମି ମୋତେ ଗାଲ କଲେ। ଅଜୁକ ଦାବି କରି ତାଙ୍କର ଝିଅକୁ ଶାରୀରିକ ମାନସିକ ନିର୍ଯାତନା ଦେଉଥିଲେ। 2-3 ମାସ ପୂର୍ବରୁ ମଧ୍ୟ ସେମାନେ ଥାନାରେ ଯାଇକି ଏଇ ତାର ଶାଶୁ ଶ୍ୱଶୁର ବି ଯେ ଆମର ଦିବ୍ୟା ଯିଏ ଭି ଦିବ୍ୟା ଯିଏ ଅଛନ୍ତି ମୃତଭିଜେ ସେ ହେଲା ଯାଇକି ଥାନାରେ ଏତଲା ରିପୋର୍ଟ କରିଥିଲେ। ଯାଇକି ତଦନ୍ତ ଚାଲିଛି।